갑자기 또 껌 먹자 좀 뭐야? ଏତେ ନିଦ ଲାଗୁଛି ଯେ ସେ ତାଙ୍କ ଆଖି ଖୋଲିବା ପାଇଁ ଯେତେ ଚେଷ୍ଟା କଲେ ବି ଆଖି ହିଁ ଖୋଲି ପାରୁନାହାନ୍ତି। ତାକୁ ଏତେ କି ମେଡିସିନ ଦେଇଥିଲେ କି? ଆଉ ସେଇ ମେଡିସିନ ଖାଇଲା ପାଖରୁ ଜେଜେକୁ ଏତେ ନିଦ ଲାଗୁଛି। କାମ କରେ ଜେଜେମା ଜେଜେକୁ ଯୋଉ ମେଡିସିନଟା ଦେଇଛନ୍ତି ସେ ଖୋଜିକି ଦେଖେ ମେଡିସିନଟା ଏଇଠି କୋଉଠି ଥିବ। ମେଡିସିନ ନ ମିଳିଲେ ଯଦି ତା କଭାରଟା ବି ମିଳିଛି ତାହେଲେ ଜଣା ପଡ଼ିଯିବ ଯେ